ছাড়িদেবু এত কষ্ট পাইছু তু কুচু এত সহজে আমি ছাড়ি দিও আরে আমি পড়া তোর স্বামী সবুঠ বড় সত হচ্ছে আই লভ ইউ পরে তো অগ্নি সাকি রাখি শপথ করবে কিন্তু এবার ছাতির হাত রাখি কুচি দিদি তুমি দেখ দুনিয়ার সবুঠ ভাল স্বামী দেখ অমর মো উপরে রাখি সত কিন্তু সি আমার বাহাঘরক স্বীকার করছেন বাহা বেদিরে মতো সে যে কথা দিয়ে তাকে এবে সে পাাল করছেন অমর মতে নিশ্চয় ভাল পাঁতি হ্যাঁ সে মতে নিশ্চয় ভাল পাঁতি নিজের ঠিক সে যত্ন নেই পারু মু যদি এবে নথান্তি তাহলে কোন হইতা তোমার অবস্থা হ্যাঁ অমর মো পাই তাহলে এতে চিন্তা করছন্তি মু তাঁকু যেমিতি হেলে বি খুশিরে রখিবি তাঁকু বুঝাইবাকু চেষ্টা করি ହଁ ଅଗ୍ରୱାଲ ବାବୁ ଏ ଆପଣଙ୍କ ଫାର୍ମରେ ତ ସବୁ ବିଜନେସମ୍ୟାନଙ୍କର କାଗଜପତ୍ର କାମଠୁ ଆରମ୍ଭ କରି ଅଡିଟ୍ ସବୁ କିଛି ହୁଏ ମୋତେ ଗୋଟେ କଥା କହିପାରିବେ କି ଆପଣ ହରିଶ୍ଚନ୍ଦ୍ର ମହାନ୍ତି ଆଉ ଅମର ମହାନ୍ତିଙ୍କୁ ଜାଣିଛନ୍ତି ସେମାନେ କଟକର ବହୁତ ବଡ଼ ବିଜନେସମ୍ୟାନ ତାଙ୍କର ବହୁତ ଫ୍ୟାକ୍ଟ୍ରି ଅଛି କନଷ୍ଟ୍ରକ୍ସନ୍ ବିଜନେସ୍ ବି ଅଛି କହିଲା ସେମିତି କେହି ନାହାନ୍ତି ହଉ ଠିକ୍ ଅଛି ତାହେଲେ ମୁଁ ରଖୁଛି ଆମେ ପରେ କଥା ହେବା କଟକର ମୋର ସବୁ ଜଣାଶୁଣା ଲୋକଙ୍କୁ ମୁଁ ପଚାରି ସାରିଲିଣି ହେଲେ କେହି ବି ହରିଶ୍ଚନ୍ଦ୍ର ମହାନ୍ତି କି ଅମର ମହାନ୍ତିକୁ ଜାଣିନାହାନ୍ତି ସେମାନେ ଯଦି କଟକର ଏତେ ବଡ଼ ବିଜନେସମ୍ୟାନ ତାହେଲେ ତାଙ୍କୁ କେହି ଜାଣିନାହାନ୍ତି କେମିତି ଏଇଟା କେମିତି ସମ୍ଭବ ସାର୍ ଏଇଟା ବୋଧେ ହରିଶ୍ଚନ୍ଦ୍ର ସାର୍ଙ୍କ ଘର କାହିଁକି ନା ତିଥି ମାଆଙ୍କ ମେହେନ୍ଦି ଦିନ ଆମେ ଏଇ ଘରକୁ ହିଁ ଆସିଥିଲୁ
ଏଇ ଘରେ ତ ତମେ ଟିକେ ରହ, ମୁଁ ଆସୁଛି। ଆଚ୍ଛା ଭାଇ, ଏଇଟା ହରିଶ୍ଚନ୍ଦ୍ର ବାବୁଙ୍କ ଘର ତ? ନାଇଁ ଆଜ୍ଞା, ଏଇଟା ତ ପ୍ରତାପ ବାବୁଙ୍କ ଘର। କ'ଣ କହୁଛ ତମେ, ଏଇଟା ପ୍ରତାପ ବାବୁଙ୍କ ଘର? ହେଲେ ଏଠି ଗତକାଲି ଗୋଟେ ବାହାଘର ହେଇଥିଲା ନା? ଆଜ୍ଞା ବାବୁ, କାଲି ଏଠି ଗୋଟେ ବାହାଘର ହେଇଥିଲା ଯେ, କିନ୍ତୁ ଯାହାର ବାହାଘର ହେଇଥିଲା ସେମାନେ କିଛି ଦିନ ପାଇଁ ପ୍ରତାପ ବାବୁଙ୍କ ଘରେ ରହିବାକୁ ଆସିଥିଲେ। ଏ ଘର କିନ୍ତୁ ପ୍ରତାପ ବାବୁଙ୍କର। ମୁଁ ଏଠି 5 ବର୍ଷ ହେଲାଣି ଡ୍ୟୁଟି କରୁଛି ବାବୁ, ଆପଣ ମିଛ କାହିଁ କହିବେ? ତାହେଲେ ହରିଶ୍ଚନ୍ଦ୍ର ଆଉ ତା ଘର ଲୋକ ଆମକୁ ମିଛ କହିଛନ୍ତି? ନିଜକୁ ଧନୀ ବୋଲି ଦେଖେଇ ଆମ ଆଗରେ ନାଟକ କରିଛନ୍ତି। ମୋ ଝିଅର ବାହାଘର ତାହେଲେ ଗୋଟେ ଡାଉଟର ଆଉ ମିଛୁଆ ଲୋକର ପୁଅ ସାଙ୍ଗରେ ହେଇଛି। ମୋ ଝିଅର ଭବିଷ୍ୟତ ଏବେ କ'ଣ ହବ? ମୁଁ ଏବେ କ'ଣ କରିବି? କି ପାଳ ଚାଲିଛି ସବୁ? ବେକାର ବେକାର ସବୁ। ଅମରଙ୍କ ରାଗ ଏ ଯାଏ ଶାନ୍ତ ହେଇନି, ମୋତେ ଏବେ ଯାଇ ତାଙ୍କୁ ମନେଇବାକୁ ପଡ଼ିବ। ସେ ଘର ପ୍ରତାପ ବାବୁଙ୍କର, ହରିଶ୍ଚନ୍ଦ୍ରର ନୁହଁ। ତାଛଡ଼ା ମୁଁ ମୋର ଯେତେ ଚିହ୍ନା ପରିଚୟ ସମସ୍ତଙ୍କୁ ଫୋନ୍ କରିକି ପଚାରି ସାରିଲେଣି, କେହି ବି ହରିଶ୍ଚନ୍ଦ୍ର ମହାନ୍ତିର ବିଜନେସ୍ ବିଷୟରେ ଜାଣିନାହାନ୍ତି। ସେମାନେ ଯଦି ଏତେ ବଡ଼ ବ୍ୟବସାୟୀ, ତାହେଲେ ତାଙ୍କୁ କେହି ଜାଣିନାହାନ୍ତି କେମିତି? ତାମାନେ ମୋତେ ହରିଶ୍ଚନ୍ଦ୍ର ଯାହା ବି କହିଛି ସେସବୁ କ'ଣ ମିଛ? ହେ ଭଗବାନ, ଏସବୁ କ'ଣ ହେଉଛି? ମୁଁ ଯାହା ସବୁ ଶୁଣୁଛି ଏସବୁ ସତ ହେଇନଥାଉ ପ୍ରଭୁ, ନହେଲେ ମୋ ଝିଅ ବହୁତ ଅସୁବିଧାରେ ପଡ଼ିଯିବ।
ଇଏ ତ ହରିଶ୍ଚନ୍ଦ୍ର, ଇଏ ଏଠି ଏମିତି ଅବସ୍ଥାରେ ବଳିଆ କେତେ ହେଇଛି? ଗଲା ମାସରେ ମାସରେ ମିଶିକି ହଜାର ଟଙ୍କା ଖଣ୍ଡେ ହେଇଛି ଆଉ। ହଜାର ଟଙ୍କା? ହଜାର ଟଙ୍କା ଲକ୍ଷ ଟଙ୍କା ହେଲେ ମୁଁ ତତେ ଦେବି। ଆରେ ମୁଁ ଧନ୍ୟ ହେଇ ଯାଉଛି ବୁଝିଲୁ, ତୋର ଏ ଢାବାକୁ ମୁଁ କିଣିବି। ହବ ଟଙ୍କା ହୋଇ ତୋ ଢାବା ମୁଁ କିଣିବି। ଇଏ ହରିଶ୍ଚନ୍ଦ୍ର ଏସବୁ କ'ଣ କହୁଛି? ଆରେ ଶୁଣ, ମୁଁ ଆଉ ଗରିବ ହେଇ ନାହିଁ ରେ, ମୋ ପୁଅର ବାହାଘର ହେଇଛି ଆଉ ସିଏ ମୋ ଭାଗ୍ୟ ବଦଳେଇବା ମାନେ ମୋ ପାଖକୁ ପ୍ରବଳ ଟଙ୍କା ଆସିବ। ମୋ ପୁଅ ବାହା ହେଇଯାଇଛି, ତା ଭାଗ୍ୟ ବଦଳିବ, ଆମେ ଧନୀ ହେଇଯିବୁ। ହରିଶ୍ଚନ୍ଦ୍ର ସେ ହୋଟେଲ ମାଲିକକୁ ଏମିତି କ'ଣ କହୁଛି? ବାପା ସେତିକି ଥାଉ, ଚାଲ ଏବେ ଘରକୁ ଯିବା, ବହୁତ ଲେଟ୍ ହେଲାଣି। ଇଏ ତ ମାମୁନି, ହରିଶ୍ଚନ୍ଦ୍ର ଆଉ ଅମରଙ୍କ ସେକ୍ରେଟାରୀ, ହେଲେ ଇଏ ହରିଶ୍ଚନ୍ଦ୍ରକୁ ବାପା ବୋଲି କହୁଛି ଯେ ତୋତେ ସବୁବେଳେ ସାର୍ ବୋଲି ଡାକେ, ଆଉ ହରିଶ୍ଚନ୍ଦ୍ର ବି ତାକୁ ତୁ ବୋଲି ଡାକୁଛି। ଏମାନେ ସମସ୍ତେ ମିଶି କିଛି ଗୋଟେ ନାଟକ କରୁନାହାନ୍ତି ତ? ମୋତେ ଏମାନଙ୍କ ବିଷୟରେ ଖବର ନେବାକୁ ପଡ଼ିବ। ଏମାନେ କୁଆଡ଼େ ଯାଉଛନ୍ତି ତାଙ୍କୁ ପିଛା କରିବାକୁ ପଡ଼ିବ। ଇଏ ତମର କି ପାଳ ଚାଲିଛି? ହଁ, ଏମିତି ନାଚ ଗୀତ କରି ମୋ ମନ ବଦଳେଇ ଦେବ? ଆଉ ଭାବିଛ ତମେ ମିଛ ନାଟକ ଦେଖି ମୋ ପ୍ରତି ହେଇଥିବା ଧୋକାକୁ ଭୁଲିଯିବି? ଏ ଭାବିଛ ତମେ? ନାଇଁ ଅମର, ମୁଁ ତ ଚୁପ୍ କର, ଚୁପ୍ କର ତମେ। ବହୁତ ହେଇଗଲା ନାଟକ, ବହୁତ ହେଇଗଲା, ଆଉ ନୁହେଁ। ତମେ ଏବେ କ'ଣ କରୁଛ, କ'ଣ କରିବାକୁ ଚାହୁଁଛ, ସେସବୁ ମୁଁ ଠିକ୍ ବୁଝିପାରୁଛି। କିନ୍ତୁ ଗୋଟେ କଥା ମନେ ରଖ, ଏ ବାହାଘରଟା ହେଉଛି ମିଛ, ଏଇଟା ହେଉଛି ସତ। ତାହେଲେ ତମେ କ'ଣ ମୋତେ ଭଲ ପାଉନି ଅମର? ମୋ ଚେହେରାରେ ଥିବା ଏ ଦାଗ ବିଷୟରେ ତମେ ହୁଏତ ପରେ ଜାଣିଲ, କିନ୍ତୁ ମୁଁ ଜାଣିଥିଲି ଯେ ତମକୁ ଏ ବିଷୟରେ ଆଗରୁ ଜଣା ଅଛି। ସତ କହୁଛି ଅମର, ମୁଁ ନିଜେ ଯାଇକି ତମକୁ ଏ ବିଷୟରେ ସବୁ କହିଦେଇଥାନ୍ତି। ମୁଁ ଆଜି ପର୍ଯ୍ୟନ୍ତ ତମକୁ ମୋ ବିଷୟରେ କୌଣସି କଥା ଲୁଚାଇବା ପାଇଁ ଚେଷ୍ଟା କରିନି। ମୋତେ ବିଶ୍ୱାସ କର ଅମର, ମୋତେ ବିଶ୍ୱାସ କର। ଆଉ ଚାଲିପାରିବିନି, ମୋ ଗୋଡ଼ କାଟୁଛି, ମୁଁ ଟିକେ ବସିବି ତାପରେ। ବାପା ତମେ ଏବେ ପୁରା ନିଶାରେ ଟଳୁଛ, ଆଉ ଯଦି ତମେ ଏଠି ବସି ରହିବ ତାହେଲେ ତମକୁ ନିଦ ହେଇଯିବ, ଆଉ ମୁଁ ତମକୁ ଘରକୁ କେମିତି ନେବି ଯେ? ଚାଲ ଘରକୁ ଚାଲ। ମୋ ସୁନା ଝିଅଟା ବା, ମୋତେ ଦୟା କର, ଆଉ ଦୁଇ ମିନିଟ ରହିଯା, ତାପରେ ଚାଲିଯିବ, ମୁଁ ପାରୁନି। ଆଜି ମଣ୍ଟୁ ଭାଇ ନାହିଁ ବୋଲି ତମକୁ ଘରକୁ ନେବାକୁ ବୋଉ ମୋତେ ପଠେଇଲା, ନହେଲେ ମୁଁ ଗୋଟେ ଝିଅ ପିଲାଟା ହେଇକି ତମକୁ ଏମିତି ନିଶାରେ ଯଦି ଘରକୁ ନେଇକି ଯିବି ତାହେଲେ ସାଇ ଲୋକ କ'ଣ ଭାବିବେ ଯେ? ସାଇ ଲୋକ ଭାବିବେ କେତେ ଦିନ ଭାବିବେ? ଆଉ ଅଳ୍ପ ଦିନ ପରେ ମୋ ପାଖକୁ ଟଙ୍କା ଆସିଯିବ,
ତାପରେ ଗୋଟେ ଘରେ ମୁଁ ଚିକ୍ଚିକିଆ ଇଂଲିଶ ବାର୍ ବନେଇବି ଆଉ ସେଇଠି ସାଇ ଲୋକଙ୍କୁ ଡାକିକି ପିଆଇବି। ବିଷ୍ଣୁ ପ୍ରସାଦ ଯୋଉ ଯୌତୁକ ଟଙ୍କା ଦେବ ନା ସେଥିରେ ଆମେ ଅଏସ କରିବା। ଏତେ ଦିନ ଯେ ଆମେ ଯୋଉ ନାଟକ କରୁଥିଲେ ମାମା ତୁ ଦେଖିବୁ ତା ଫଳ ଆମକୁ ନିଶ୍ଚୟ ମିଳିବ। ଆଚ୍ଛା ଏମାନେ ତାହେଲେ ଏ ବିଜନେସ୍ କରୁଛନ୍ତି? ଏ ହରିଶ୍ଚନ୍ଦ୍ର ଆଉ ତା ପରିବାର ମିଶି ଏତେ ଦିନ ହେଲା ଆମ ଆଗରେ ନାଟକ କରୁଥିଲେ ମୋ ଠାରୁ ଟଙ୍କା ଚଢ଼େଇବା ପାଇଁ ମୋ ଝିଅର ଜୀବନକୁ ନଷ୍ଟ କରିଦେଲେ। ମୋ ଆଖି ଆଗରେ ଏତେ ସବୁ ଘଟଣା ଘଟିଗଲା ହେଲେ ମୁଁ କେମିତି ଯେ କିଛି ବି ଜାଣିପାରିଲିନି। ଏ ମିଛୁଆ ଡାଉଟରଙ୍କ କଥାରେ ପଡ଼ି ମୋ ଝିଅର ଜୀବନକୁ ସେମାନଙ୍କ ହାତକୁ ଟେକିଦେଲି। ଏବେ ମୋ ଝିଅର କ'ଣ ଯେ ହବ? କୋଉ ବିଶ୍ୱାସ କଥା ତମେ କହୁଛ? ହଁ ତମର ଏସବୁ କଥା ମିଛ ଆଉ ଆମ ସମ୍ପର୍କଟା ବି ମିଛ। ନାଇଁ ଅମର ତମେ ଏମିତି କୁହନି, ଆମ ସମ୍ପର୍କକୁ ତମେ ମିଛ ବୋଲି କୁହନି ଅମର। ମୁଁ ଜାଣିଛି ତମେ ତମେ ଏବେ ମୋ ଉପରେ ରାଗିଛ, ସେଥିପାଇଁ ତମକୁ ମୋ କଥା ମିଛ ଲାଗୁଛି। କିନ୍ତୁ ତମ ମନରେ ମୋ ପାଇଁ କୋଉଠି ନା କୋଉଠି ଟିକେ ଭଲ ପାଇବା ଅଛି, ନହେଲେ ତମେ ମୋତେ ଆଜି ସେ ଗୁଣ୍ଡାମାନଙ୍କ କବଳରୁ କେବେ ବି ବଞ୍ଚେଇ ନଥାନ୍ତ। ତମର ସେ ମନଗଡ଼ା ଗାଡ଼ି ବନ୍ଦ କର, ଶୁଣନି ମୋତେ। ତମକୁ ଆଜି ବଞ୍ଚେଇ ଦେଇଛି ବୋଲି ଭାବନି ଯେ ମୁଁ ତମକୁ ଭଲ ପାଉଛି। ତମ ଜାଗାରେ ସେଠି ଯିଏ ବି ଥାନ୍ତା ମୁଁ ତାକୁ ବି ବଞ୍ଚେଇଥାନ୍ତି। କୋଉ ବି ଝିଅ କି ସ୍ତ୍ରୀ ଲୋକ ସହିତ ଖରାପ ବ୍ୟବହାର ହେଲେ ମୁଁ ଚୁପ୍ ହେଇକି ବସେନି, ଆଉ ସେ ଯିଏ ବି ହଉ ମୁଁ ଯାଇ ତାକୁ ବଞ୍ଚେଇବାକୁ ଚେଷ୍ଟା କରେ। ଟିକେ ପୁରୁଣା କଥାକୁ ମନେ ପକା, ଯୋଉଦିନ ମୁଁ ତମକୁ ରଞ୍ଜିତ ପାଖରୁ ବଞ୍ଚେଇଥିଲି ସେଦିନ ବି ତମେ ମୋ ପାଇଁ ଅଚଣା ଥିଲ। ଆଉ ଭାବିଦିଅ ଆଜି ବି ସେମିତି ହେଇଥିଲା। ତମେ କ'ଣ ମୋତେ କେବେ ବି ଭଲ ପାଇନ ଅମର? ପାଇଥିଲି, ତମକୁ ମୁଁ ବହୁତ ଭଲ ପାଇଥିଲି ଦିଦି, ଏମିତିକି ମୁଁ ମୋ ନିଜଠୁ ତମକୁ ଅଧିକା ଭଲ ପାଇଥିଲି। କିନ୍ତୁ ଏବେ ବୁଝି ସାରିଛି ଯେ ସେତେବେଳେ ମୁଁ ଭୁଲ ଥିଲି ଆଉ ତମେ ତମେ ମୋ ସେ ଭଲ ପାଇବାର ଯୋଗ୍ୟ ନଥିଲ। କିନ୍ତୁ ତମେ ମୋ ଭଲ ପାଇବାକୁ ଖେଳନା ଭାବି ମୋ ବିଶ୍ୱାସ ସହ ଖେଳିବାକୁ ଚେଷ୍ଟା କରିଛ। ପ୍ଲିଜ୍ ଅମର ତମେ ମୋତେ ସେମିତି କୁହନି କି ମୋ ଉପରେ ଏତେ ବଡ଼ କଳଙ୍କ ଲଗାଉନି। ମୁଁ ତମକୁ କ'ଣ କଳଙ୍କ ଲଗେଇବି? ହଁ ତମେ ତ ନିଜେ ଗୋଟେ କଳଙ୍କ ସହିତ ଜନ୍ମ ହୋଇଛ, ଅନ୍ୟକୁ କଷ୍ଟ ଦେବା ପାଇଁ ସେମିତି ସେ କଷ୍ଟ ଏବେ ମୁଁ ଭୋଗୁଛି। ପ୍ଲିଜ୍ ଅମର ପ୍ଲିଜ୍ ତମେ ଟିକେ ଚୁପ୍ ହେଇଯାଅ, ମୁଁ ଆଉ ସେସବୁ ସହି ପାରୁନି। କ'ଣ ଆଜ୍ଞା ଚୁପ୍ ହେଇଯିବି? କାହିଁକି ଚୁପ୍ ହେଇଯିବି? ହଁ ତମେ ମୋ ସହିତ ଯୋଉ ଅନ୍ୟାୟ କରିଛ ସେଥିପାଇଁ ତମେ ମୋର ଏସବୁ କଥା ଶୁଣିବାକୁ ବାଧ୍ୟ। ତମେ ଆଉ ତମ ପରିବାର ଲୋକ ମୋତେ ଧୋକା ଦେଇଛ, ମୋ ଜୀବନକୁ ବର୍ବାଦ କରିଦେଇଛ। ହେ ବାହାଘର ଆଉ ଏସବୁ ନାଟକ ଏବେ ମୋ ପାଇଁ କିଛି ମୂଲ୍ୟ ରଖେନି, ମୁଁ ଖାଲି ଏବେ ବାଧ୍ୟରେ ଏସବୁ କରୁଛି। ଭାବିଥିଲି ମୋ ଜୀବନରେ ଗୋଟେ ରାଜକୁମାରୀଟି ଆସି, କିନ୍ତୁ ତମେ ଆସି ମୋ ସବୁ ସ୍ୱପ୍ନକୁ ଭାଙ୍ଗି ରୁଜି ଚୁନବାର କରିଦେଲ, ଧୋକା ଦେଲ ମୋତେ, ଧୋକା ଦେଲ, ଧୋକା ଦେଲ ମୋତେ, ଧୋକା ଦେଲ, ଧୋକା ଦେଲ ମୋତେ, ଧୋକା ଦେଲ ମୋତେ। ଜୀବନରେ କିଛି ବି ମୂଲ୍ୟ ନାହିଁ ଅମର, ନା କିଛି ମୂଲ୍ୟ ନାହିଁ। ଠିକ ଅଛି, ଯଦି ତମ ଜୀବନରେ ମୋର କିଛି ବି ମୂଲ୍ୟ ନାହିଁ ତାହେଲେ ତମକୁ କଷ୍ଟ ଦେବାର ବି ମୋର କୌଣସି ଅଧିକାର ନାହିଁ। ମୁଁ ଆଉ ତମକୁ କେବେ ବି କଷ୍ଟ ଦେବିନି, ମୁଁ ତମ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବି।
जदि पार मत क्षमा करदेव अमर भाभी नब मु तुमको सब बड़े सतरे भल पाई आच कता कहनी किसी मिलूची चेषा कर खुशी रुह गुड बाय।